ଆସନ୍ତୁ ଦେଖିବା ଆଜି ସେଇ ତୃତୀୟ ରଜ ନାଟକ ବାଟୋଇ କୋଦକାର ଏଥିରେ ଯୋଉଟା ହେଉଛନ୍ତି ସସ୍ମିତା ପ୍ରଭା। ସଙ୍ଗୀତ ରାଜଲକ୍ଷ୍ମୀ କରଣାଇ। ଚିତ୍ରନାଟ୍ୟରେ ସହଯୋଗ କରିଛନ୍ତି ଲକ୍ଷ୍ମୀରାଣୀ ପ୍ରଧାନ। ଦେଇଛନ୍ତି ଗୀତାଞ୍ଜଳି ସାମନ୍ତ। ଯୋଗଦାନ ଦେଇଛନ୍ତି ଦୁର୍ଗା ନାୟକ। ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ରଜର ନାଟକ ବାଟୋଇ କୋଦକାର। ବଣ ବିତିଲା ପୁଦା ବିତିଲା ରେ ବଣ ବିତିଲା ପୁଦା ବିତିଲା ପାଗବିର ସୁତିଲା ମନ ଆନନ୍ଦେ ଜଙ୍ଗଲ ସାରା ଶିକାର କରୁଥିଲା ଶିକାର କରୁଥିଲା। ବାଘଟି ଜଙ୍ଗଲରେ ବାସ କରୁଥିଲା। ସେ ବାଘଟି ଦିନେ ଗୋଟିଏ ଜନ୍ତା ଭିତରେ ପଡ଼ିଗଲା। ମୁଙ୍ଗଟିଏ ବାଘ ହାଉ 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 ଶିକାର ବାଘ ହାଉ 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 ଅନୁଦାରେ ଥାଏ ହାଉ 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 ମାଂସ ନୀତି ଖାଏ ହାଉ ହାଉ। ସେ ଜନ୍ତାରେ ପଡ଼ିଗଲା ପରେ ବାହାରିବା ପାଇଁ ଅନେକ ଚେଷ୍ଟା କଲା। ବାଘର ଗର୍ଜନ ଦେଖି ସେ ଜଙ୍ଗଲରେ ଥିବା ପଶୁମାନେ ସବୁଆଡ଼େ ଦୌଡ଼ି ପଳାଇଗଲେ। କିଛି ଦିନ ପରେ ଗୋଟିଏ ବାଟୋଇ ସେଇ ବାଟ ଦେଇ ଯାଉଥିବାର ବାଘମାନଙ୍କୁ ଦେଖିଲା। ବାଘ ଦେଖି ବାଟୋଇକୁ ଡାକୁଛି, ଏ ବାଟୋଇ ଭାଇ, ବାଟୋଇ ଭାଇ, ଏ ବାଟୋଇ ଭାଇ, ବାଟୋଇ ଭାଇ ଯାଉଛ କାହିଁ, ବାଟୋଇ ଭାଇ ଯାଉଛ କାହିଁ, ବାଟୋଇ ଭାଇ ଯାଉଛ କାହିଁ, ଚଢ଼ ଚଢ଼ ଯାଉଛ କାହିଁ, ଆରେ ମୋ ବାଟୋଇ ଭାଇ। ମୋତେ ଟିକେ ତୁମେ ସୁଦୟା କର, ମୋତେ ଟିକେ ତୁମେ ସୁଦୟା କର, ମୋତେ ଟିକେ ତୁମେ ସୁଦୟା କର, ଜନ୍ତାରୁ ଟିକିଏ ବାହାର କର। ବାଟୋଇ ଭାଇ, ଆରେ ବାଟୋଇ ଭାଇ, ଏ ବାଟୋଇ ଭାଇ, ମୋତେ ଟିକେ ଜନ୍ତାରୁ ବାହାର କରିଦିଅ ନା, ମୁଁ ତୁମକୁ କିଛି କ୍ଷତି କରିବି ନାହିଁ। ତୁମେ ମାଂସାଶୀ ପ୍ରାଣୀ, ମଣିଷକୁ ପଶୁମାନଙ୍କୁ ମାରି ମାଂସ ଖାଉଛ, ଭାରି ମାଂସ ଲୋଭୀ ତୁମେ, ତୁମର ସ୍ୱଭାବ କଣ ଯିବ? ଆରେ ସେ କଥା ତୁମର ଧରଣ ବାଟୋଇ ଭାଇ, ତୁମେ ମୋତେ ସାହାଯ୍ୟ କରିବ, ମୁଁ ପୁଣି ତୁମକୁ ଖାଇବି? ହଉ ଠିକ ଅଛି ବାଘ ମାମୁଁ, ମୁଁ ଜନ୍ତାକୁ ଧରି ଦେଉଛି, ଆଉ ମୋତେ ଖାଇବନି ଆଜ୍ଞା। କି ଶାନ୍ତି, କି ଶାନ୍ତି। ଅନେକ ସମୟରେ ଜନ୍ତା ଭିତରେ ରହି ବଡ଼ କଷ୍ଟ ଲାଗୁଥିଲା। ଭୋକ ସବୁ ମୋର ଭୁଲି ଯାଇଛି। ଆରେ ସାମ୍ନାରେ ତ ମୋର ଖାଦ୍ୟ ଅଛି, ମୁଁ ତତେ ଖାଇବି ବାଟୋଇ ଭାଇ, ମୁଁ ତତେ ଖାଇବି, ମୁଁ ତତେ ଆଜି ଖାଇବି। ଆରେ ଆରେ ଏଇ କଣ କରୁଛ? ମୁଁ କଣ ତୁମକୁ ସାହାଯ୍ୟ କରିଥିଲି ଏଥିପାଇଁ? ତୁମେ କହିଥିଲ ମୋତେ ଖାଇବନି ବୋଲି। ବାଟରେ ଯାଉଥିବାର ଦେଖି କିଛି ବାଟ ଗଲା ପରେ ବିଲୁଆନନା ବାଟରେ ଯାଇଥିବା ସବୁ ଦେଖିଥିଲି। ସେ ବିଲୁଆନନା ଦେଖି ବାଟରେ ଭାରି ସାହସ ଆସିଲା। ବାଟରେ କହୁଛି, ବିଲୁଆନନା ଏ ବିଲୁଆନନା ମୋ ବାଟକୁ ଟିକେ ବସନ୍ତୁ ନା, ବିଲୁଆନନା ଏ ବିଲୁଆନନା ବାଟକୁ ଟିକେ ମୋତେ ଦେବ ନା। ବାଘ ଜନ୍ତାରେ ପଡ଼ି ଛଟପଟ ଦୟାକରି ଧରିଛ ବାଟ, ବାଘ ଜନ୍ତାରେ ପଡ଼ି ଛଟପଟ ଦୟାକରି ଧରିଛ ବାଟ। ଏ ବିଲୁଆନନା ଦେଖିଲ ମୋତେ ବାଘ କେମିତି ଖାଇବା ପାଇଁ କହୁଛି? ଠିକ ଅଛି ବାଟୋଇ ଭାଇ, ଠିକ ଅଛି। ଆରେ ଏ ବାଟୋଇ ଭାଇ, ଆରେ କବାଟ ଖୋଲିବା କଥା ମୁଁ ଜାଣିନି, ବାଘ କେମିତି ସେ ଜନ୍ତାରେ ପଡ଼ିଥିଲା ସେ କଥା ମୁଁ ଜାଣିନି। ବାଘକୁ ବିଲୁଆ କହିଲା, ଏ ବାଘ ମାମୁଁ, ଆରେ ତୁମେ ତାକୁ ଖାଇବା ପାଇଁ କହୁଛ? ମୁଁ ସେଟା ସାହାଯ୍ୟ କରିଛି, ଦେଖ ଏ କଥା ତ ମୁଁ ବିଚାର କରିପାରିବି ନାହିଁ। ତୁମେ କେମିତି ଜନ୍ତା ଭିତରେ ଥିଲ, ଆଉ ସେ ବାଟୋଇ କେମିତି ଖୋଲିଲା ମୁଁ ତ ସେ କଥା ଜାଣିନି। ଦେଖି ଦେଖେଇଲ ତୁମେ କେମିତି ଥିଲ, ବାଟ ଭିତରେ କେମିତି ବାଟ ଥିଲା।
ହାତରେ ପୁଣି ପଶିଗଲା। ପାଟୋଇ ଭାଇ ସେ ଜନ୍ତାକୁ ପୁଣି ବନ୍ଦ କରିଦେଲା। ପାଟୋଇ ଭାଇ ଆରେ ପାଟୋଇ ଭାଇ, ପାଟୋଇ ଭାଇ ଆରେ ପାଟୋଇ ଭାଇ, ଦେରି ନ କରି ତୁମେ ତୁମ ବାଟରେ ଯାଅ ଫେରି, ଦେରି ନ କରି ତୁମେ ତୁମ ବାଟରେ ଯାଅ ଫେରି, ମୁଁ ଯାଉଛି ମୋ ବାଟରେ ତୁମେ ଯାଅ ମୋ ବାଟରେ, ମୁଁ ଯାଉଛି ମୋ ବାଟରେ ତୁମେ ଯାଅ ମୋ ବାଟରେ। ଏ ପାଟୋଇ ଭାଇ ଆଉ ତୁ ଡେରି କରନା, ତୁ ତ ବାଟରେ ଯା, ମୁଁ ବାଟରେ ଯାଉଛି। ପାଟୋଇ ଭାଇ ପାଟୋଇ ଭାଇ ପାଟୋଇ ଭାଇ ଆରେ ମୋତେ ତୁ ଉଦ୍ଧାର କର, ଆରେ ମୋତେ ପୁଣି ଯେତେ ବଞ୍ଚ କରିଦେଲେ। ହଁ ପାଟୋଇ ଭାଇ ବିଲୁଆ ନା ନିଜ ବାଟ ଚାଲିଗଲେ। ମାମୁ ସେଇ ସନ୍ଧ୍ୟା ପୁଣି ଚଟପଟ ହେଲା। ସାରା ଜୀବନ ଏମିତି